ଯାଇ ଦେଖନ୍ତୁ ଏହି ଚିତ୍ରକୁ। ତୁମୁଡ଼ିବନ୍ଧ ପଞ୍ଚାୟତର ନୂଆମୁଣ୍ଡା ଗାଁ, ସେଠାରେ ବସବାସ କରନ୍ତି ପାର୍ବତୀ ଭୋଇ, ଯିଏକି ଜନ୍ମରୁ ବିକଳାଙ୍ଗ। ବୟସ ପାଖାପାଖି 70 ହେବ ଓ ତାଙ୍କ ପାଗଳ ପୁଅ ଶିବରାମ ଭୋଇ ବୟସ ପାଖାପାଖି 38। ରୋଜଗାର କହିଲେ କିଛି ନାହିଁ। ଗାଁ ସାହିରେ ମାଗି ଚାଚି ତେଲ ଲୁଣର ସଂସାର ଚାଲେ। ସାହିର କିଛି ସାହି ବାସିନ୍ଦା ସାହାଯ୍ୟ ଦେଲେ ଘରର ଚୁଲି ଜଳେ। ଏମିତିକି ପାଗଳ ପୁଅକୁ ଔଷଧ ଟିକେ ମିଳୁନାହିଁ, ଯେଉଁଥିପାଇଁ ଦିନକୁ ଦିନ ତାର ପାଗଳାମୀ ବୃଦ୍ଧି ପାଉଛି। ବୁଢ଼ୀ ମା ଗୋଟେ 75-70 ବର୍ଷର ଅଛନ୍ତି। ତାଙ୍କର ଦେଖିବାକୁ ଗଲେ ତାଙ୍କର ଗୋଟେ ପୁଅ ଅଛି, ବିକଳାଙ୍ଗ ପୁଅ। ବିକଳାଙ୍ଗ ମାନେ କ'ଣ, ସେ ବାଇଆ ଟାଇପ୍ର ବାଇଆ ଲୋକ। ଆଉ ତାର ଗୋଟେ ବିଧବା ଝିଅ ଅଛନ୍ତି, ସିଏ ବି ନିଜେ ବିଧବା। ଚଳିବା ପାଇଁ କି ଖାଇବା ପାଇଁ ତାଙ୍କ ପାଇଁ କିଛିଟା ସୁବିଧା ବି କିଛି ନାହିଁ, ରହିବାକୁ ଘର ବି ନାହିଁ। ସେ ସେମିତି ସଭ୍ୟ କି କିମ୍ବା ସରପଞ୍ଚ ତାଙ୍କୁ ଟିକେ ସାହାଯ୍ୟ ଦେଇତେ, ଘରଟେ ଖଣ୍ଡେ ଦେଲେ ସାର୍ ସିଏ ଟିକେ ଭଲ ରହିଥାଏ। ତ ଏବେ ଯେଉଁ ଅବସ୍ଥାରେ ଅଛନ୍ତି, ଝାଡ଼ା ଯିବା ପାଇଁ ବି ତାଙ୍କୁ ଚାଲି ବୁଲିବା ପାଇଁ ବି ତାଙ୍କୁ ସମ୍ଭବ ନାହିଁ ଯେଉଁ ଅବସ୍ଥାରେ ଅଛି। ଏ ଭିନ୍ନକ୍ଷମ ପରିବାର ତୁମୁଡ଼ିବନ୍ଧ ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ କିଛି ସୁଫଳ ମିଳିନାହିଁ। ଏମିତିକି ଜିଲ୍ଲାପାଳଙ୍କ ଅଭିଯୋଗ କକ୍ଷରେ ବି ଅଭିଯୋଗ କରିଛନ୍ତି, କିନ୍ତୁ ଫଳ ଶୂନ। ବର୍ଷା ଦିନେ ତତ୍କାଳୀନ ତୁମୁଡ଼ିବନ୍ଧ ତହସିଲଦାର ଜରି ପାଲଟିଏ ଦେଇଥିଲେ, ବର୍ତ୍ତମାନ ଭଙ୍ଗା ଟିଣ ଘରେ ଜରି ପାଲକୁ ଘୋଡ଼େଇ ରହୁଛନ୍ତି। କେତେବେଳେ ଯେ କ'ଣ ହେବ କିଛି କହି ହେଉନାହିଁ। ବିଜୟ ସାର୍କୁ କହିଲି, କଲେକ୍ଟରକୁ ବି କହିଲି, ତାହାପରେ ମଧ୍ୟ ହେଲା ନାହିଁ। ସେ ମାଆ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କ ପୁଅ ମାନସିକ ବିକୃତ ଅଛି, ତେଣୁକରି ସରକାର କିଛି ନାହିଁ, ତାଙ୍କୁ ଘର ଖଣ୍ଡେ ଦିଅନ୍ତେ କହିଲେ କିଛି ନାହିଁ, ଖାଇବାକୁ ନହଉ ରହିବାକୁ କିଛିଟା ସୁବିଧା ହୁଅନ୍ତା ତାଙ୍କୁ। ଯାହା ଲିଷ୍ଟ ଥିଲା ସେ ଲିଷ୍ଟକୁ କାଟି ଦେଉଛନ୍ତି ନା କ'ଣ କରୁଛନ୍ତି ଆମେ କିଛି ଜାଣିପାରୁନୁ। ଆମେ ଏହି ଅଭିଯୋଗ ନେଇ ସ୍ଥାନୀୟ ତୁମୁଡ଼ିବନ୍ଧ ବିଡିଓ କାର୍ଯ୍ୟାଳୟକୁ ଯାଇଥିଲୁ। ବିଡିଓ ହେମନ୍ତ ସରେଙ୍କ ବଦଳି ହୋଇଥିବାରୁ ଅତିରିକ୍ତ ବିଡିଓ ମତାମତ ଦେବାକୁ ମନା କରିଥିଲେ। ତାପରେ ଆମେ ପହଞ୍ଚିଥିଲୁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖରେ। ବାରମ୍ବାର ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ବିଫଳ ହୋଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ରମାନନ୍ଦ ଘଡ଼େଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।